ସାଙ୍ଗମାନେ, ମୋ ହାତ ଯୋଡ଼ି ନେହୁରା ହେଇକି କହୁଛି, ଯେଉଁମାନେ ବି ପାଠ ପଢ଼ି ଚାକିରି କରିବାକୁ ଚାହୁଁଛ ବା ଚାକିରି କରି ନିଜ ଜୀବନକୁ ଆଗକୁ ନେବାକୁ ଚାହୁଁଛ, ପ୍ଲିଜ୍ ମୋ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ଯାଇପାରିବେ, କିଛି କଥା ନାହିଁ। କିନ୍ତୁ କାହିଁକି ନା ମୁଁ ମୋ ଭିଡ଼ିଓରେ କିଛି ଏମିତି ସତ୍ୟ କହିବି ଯାହାକୁ ଆପଣଙ୍କୁ ଖରାପ ଲାଗିବ, କାହିଁକିନା ସତ କଥା ଶୁଣିବାକୁ ସମସ୍ତଙ୍କୁ ଖରାପ ଲାଗେ। ତ ସେଥିପାଇଁ ଆପଣ ମୋ ଭିଡ଼ିଓକୁ ସ୍କିପ୍ କରି ଯାଇପାରିବେ। ଆଉ ଯେଉଁମାନେ ଚାକିରି ନ କରି କେମିତି ମାନେ ଟଙ୍କା ଇନକମ୍ କରିପାରିବେ ଓ ଧନୀ ହେଇପାରିବେ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ମୋ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ। ତ ଚାଲନ୍ତୁ ଯିବା ଭିଡ଼ିଓକୁ। ତ ସାଙ୍ଗମାନେ, ମୋତେ ଜଣେ କହିଥିଲେ ଯେ ଟଙ୍କା ଭଗବାନ ନୁହେଁ। ତ ମୁଁ ସେଇମାନଙ୍କୁ କହୁଛି, ଟଙ୍କା ଭଗବାନ ନୁହେଁ ସତ, କିନ୍ତୁ ଭଗବାନଠୁ ବି କିଛି କମ୍ ନୁହେଁ। ଆପଣ ଯଦି ମାନେ ଜୀବନରେ ସବୁବେଳେ ସବୁ ଗାର୍ଡ଼ିଆନ୍ସ ମାନେ, ଆମେ ବି ଆମ ପିଲାମାନଙ୍କୁ ସବୁବେଳେ ଆମେ କ'ଣ ଶିଖଉଛେ ଯେ ପିଲାରେ ଭଲ ପାଠ ପଢ଼, ଚାକିରି କରିବୁ। ମୋ ପୁଅ ଭଲ ପାଠ ପଢ଼ୁଛି, ସିଏ ଆଜି ଗୋଟେ ସାଇଣ୍ଟିଷ୍ଟ ହେବ। ଭଲ ପାଠ ପଢ଼ୁଛି, ଗୋଟେ ଡକ୍ଟର ହେବ। ଭଲ ପାଠ ପଢ଼ୁଛି, ଗୋଟେ ଟିଚର ହେବ। ତ କେହି ଆମେ କେବେ କହୁନେ ତୁ ଏମିତି ପାଠ ପଢ଼, କିଛି ୟୁନିକ୍ କରିବୁ, ଜୀବନରେ ଆଗକୁ ଯିବୁ। ତ ସବୁବେଳେ ଆପଣମାନେ ଆପଣଙ୍କ ପିଲାକୁ କୁହନ୍ତୁ କେମିତି ଆପଣମାନେ ତୁ ଏତେ ପାଠ ପଢ଼, ଏମିତି କିଛି ତୁ ଚିନ୍ତା କର ଯେମିତି ତୁ ଦେଶ ଚଲେଇବୁ, ତୋ ପାଖରେ କିଛି ଲୋକ କାମ କରିବେ, କିଛି ୟୁନିକ୍ କର। କେହି ବି କେବେ ଆମେ ସେ କଥା କହୁନି। ତ କେମିତି ପିଲାମାନେ ଧନୀ ହେବେ? କେମିତି ଆମେମାନେ ଆଗକୁ ଯିବା? ତ ଯଦି ଜୀବନରେ ଆପଣମାନେ କିଛି ୟୁନିକ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣମାନେ କିଛି ବେଷ୍ଟ କରିବାକୁ ଚାହୁଁଛନ୍ତି, ସବୁଠାରୁ ଧନୀ ହେବାକୁ ଆପଣମାନେ ଚାହୁଁଛନ୍ତି, ତ ଆପଣ କାହାରି ବି କଥା ଶୁଣନ୍ତୁନି। ଆପଣଙ୍କୁ କେହି କହୁଥିବେ ତୋ ଠାରୁ ମୁଁ ଦୁନିଆ ବେଶୀ ଦେଖିଛି, ଯିଏ କହୁଛି ଆପଣଙ୍କୁ ଯେ ଆପଣଙ୍କ ଠାରୁ ସିଏ ଦୁନିଆ ବେଶୀ ଦେଖିଛି, କ'ଣ ସିଏ ଗୋଟେ ଅଫିସର ନା? ସିଏ ତାର ତ ଗୋଟେ ମ୍ୟାଗାଜିନ୍ର ଫ୍ରଣ୍ଟ ପେଜ୍ରେ ତାର ନାଁ ଆସିବା କଥା। କେବେ ଆସିଛି? କେବେ ବି ଆସିନି। ତ କାହିଁକି ଆପଣମାନେ ଅଯଥାରେ ଆପଣମାନଙ୍କୁ ସେମାନଙ୍କ କଥା ଶୁଣୁଛନ୍ତି? ବହୁତ ସମୟ ଆପଣ ବର୍ବାଦ କରିଦେଲେଣି। ଏବେ ଆପଣ ଉଠନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯାହା ବି ସ୍ୱପ୍ନ ଦେଖିଛନ୍ତି, ଯେମିତି ବି ଅମିର ହେବାକୁ ଚାହୁଁଛନ୍ତି, ତାକୁ ଗୋଟେ ପେଜ୍ରେ ଲେଖନ୍ତୁ। ସେଇ ପେଜ୍କୁ ଆପଣ ପ୍ରତ୍ୟେକ ଦିନ ରାତିର ଶୋଇବା ବେଳେ ଚାରିଥର କଣ୍ଟିନ୍ୟୁଅସଲି ପଢ଼ନ୍ତୁ ଯେ ମୋତେ ଏଇଆ ଦରକାର, ମୋର ଏଇଆ ବନିବାର ଅଛି, ମୁଁ ମୋ ପାଖରେ ଏଇସବୁ ଜିନିଷକୁ ଚାହୁଁଛି। ଦେଖିବେ, ଅଟୋମେଟିକଲି ସିଏ ଆପଣଙ୍କ ମାଇଣ୍ଡରେ ସେଟଅପ୍ ହେଇଯିବ ଆଉ ଆପଣ ଯାହା ଚାହୁଁଥିବେ, ଆପଣ ଦିନେ ସେୟା ହିଁ କରିପାରିବେ। ବହୁତ ଉପରକୁ ଆପଣମାନେ ଯିବେ, ଯାହାଫଳରେ ଟଙ୍କା ନଥିଲେ ନା ଆଜିକାଲି କେହି ବି ଆପଣଙ୍କ ମୁହଁକୁ ଚାହିଁବେନି। ସେଥିପାଇଁ ଟଙ୍କା ସବୁ କିଛି ଆଜିକାଲି ଦୁନିଆରେ, ମୁଁ ପ୍ରଥମ ଭିଡ଼ିଓରେ ବି କହିଛି। ତ ଏତେ ଟଙ୍କା ଆପଣମାନେ କମାନ୍ତୁ ଯେ ଯେତେବେଳେ ଆପଣ କିଛି ଜିନିଷ କିଣିବାକୁ ଯାଉଥିବେ, ତ ଆପଣଙ୍କୁ ଶହେଥର ଭାବିବାକୁ ପଡ଼ିବନି, ମୁଁ ଏଇଟା କିଣିଲେ ମୋର କିଛି କ୍ଷତି ହେବ କି, କିଛି ଲାଭ ହେବ କି? ତ ସେତିକି ଟଙ୍କା ଆପଣଙ୍କୁ ଦରକାର। ତ ସେଥିପାଇଁ ଆପଣମାନେ ସବୁବେଳେ ନିଜ ମାଇଣ୍ଡ ସେଟଅପ୍ କରନ୍ତୁ, ନିଜ ଉପରେ ନିଜେ ଭରସା ରଖନ୍ତୁ। କେହି ଆପଣଙ୍କୁ ସେ ଭରସା ଆଉ ଯୋଗ୍ୟତା ଆଣିକି ଦେବେନି। ପାଠ କେବଳ ଆମେ କେବଳ ପାଠ ପଢ଼ିବା କ'ଣ ଚାକିରି କରିବା ପାଇଁ? କିଛି ୟୁନିକ୍ କରନ୍ତୁ, ନିଜକୁ ସବୁବେଳେ ବେଷ୍ଟ କରନ୍ତୁ। ଦେଖିବେ, ଆପଣ ହିଁ ସକ୍ସେସ୍ ହେଇକି ବାହାରିବେ ଆଉ ଆପଣ ହିଁ ଜଣେ ଧନୀ ବ୍ୟକ୍ତି ହେଇକି ବାହାରିବେ। ସବୁଠାରୁ ଦୁନିଆରେ ଅମିର ବ୍ୟକ୍ତି ହେଇକି ଆପଣ ହିଁ ବାହାରିବେ। ତ ଯଦି ଆଜି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ନିହାତି ଆପଣମାନେ ଆପଣଙ୍କ ସ୍ୱପ୍ନକୁ ସାର୍ଥକ କରନ୍ତୁ। ରହିଲି, ଜୟ ଜଗନ୍ନାଥ।